ମୋ ମୋବାଇଲ କଭର ସମସ୍ତଙ୍କ ମୋବାଇଲ କଭର ଠାରୁ ସମ୍ପୂର୍ଣ୍ଣ ଅଲଗା, କାରଣ ମୁଁ ଏହାକୁ ନିଜେ ସଜାଉଛି ମୋ ନିଜ ଇଚ୍ଛା ଅନୁସାରେ, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନଙ୍କ ମୋବାଇଲର କଭର ପୁରୁଣା ହୋଇଗଲେ ଫିଙ୍ଗି ଦେଉଛନ୍ତି, ଆଉ ବଜାରରୁ ଆଉ ଗୋଟିଏ ନୂଆ ମୋବାଇଲ କଭର ନେଇ ଆସୁଛନ୍ତି, କିନ୍ତୁ ମୁଁ ଆଦୌ ଫିଙ୍ଗୁ ନାହିଁ। ସେହି ପୁରୁଣା ମୋବାଇଲ କଭରକୁ ନିଜ ଇଚ୍ଛା ଅନୁସାରେ ଘରେ କମ୍ ସମୟରେ ସଜାଇ ନେଉଛି। ଆପଣମାନେ ବି ଚାହାନ୍ତି କି ଏଇଭଳି ସୁନ୍ଦର ସୁନ୍ଦର ଡିଜାଇନର ମୋବାଇଲ କଭର ସଜାଇବାକୁ? ବହୁତ ସହଜ। ଏଇ ଭିଡ଼ିଓଟି ଥରେ ନିହାତି ଦେଖନ୍ତୁ, ଆପଣଙ୍କ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓଟି ଆପଣମାନଙ୍କ ଭଲ ପାଇବା ଦେବା ସହିତ ଗୋଟିଏ ମୂଲ୍ୟବାନ କମେଣ୍ଟ ଦେବା ପାଇଁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ।